ପଛପଛ ରାସ୍ତା ପାଇଁ ଚିନ୍ତାରେ ଗ୍ରାମବାସୀ। ଅଭିଶପ୍ତ ଜୀବନ ଜିଉଛନ୍ତି ତିନି ଗ୍ରାମର ବାସିନ୍ଦା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବ୍ଲକ ପ୍ରଶାସନ ନିରବ। ବର୍ଷା ଦିନରେ ଆସି ପାରୁନି ଆମ୍ବୁଲାନ୍ସ, ପଞ୍ଚାୟତକୁ ଯିବା ପାଇଁ ମଧ୍ୟ ଭଲ ରାସ୍ତା ନାହିଁ। ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାରେ ଅନେକ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଗ୍ରାମାଞ୍ଚଳ ଲୋକେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କମ୍ପଲା ଗ୍ରାମ ପଞ୍ଚାୟତର ଦେଉଳି, କଳାଧୁନି ଓ ମହନଖଳି ଗ୍ରାମବାସୀଙ୍କ ଦୁଃଖ ବଢ଼ାଇଛି ରାସ୍ତା। ରାସ୍ତା ନଥିବାରୁ ଦେଉଳି ଗ୍ରାମରେ ଥିବା ପୁରାତନ ଶୈବପୀଠକୁ ମଧ୍ୟ ଲୋକେ ଯାତାୟତ କରିବାରେ ଅନେକ ଅସୁବିଧା ଭୋଗୁଛନ୍ତି। ଅନେକ ବାର ଅଭିଯୋଗ କରିଥିଲେ ମଧ୍ୟ ଚବିଶ ବର୍ଷର ବିଜେଡି ଶାସନରେ ଗ୍ରାମକୁ ନୀତିଦିନିଆ ରାସ୍ତା ଖଣ୍ଡେ ମଧ୍ୟ ହୋଇପାରିନାହିଁ, ଏପରିକି ପ୍ରଶାସନ ମଧ୍ୟ ସେମାନଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଛି। ପଚିଶ ବର୍ଷ ହେଲାଣି ରାସ୍ତାରେ ସ୍କୁଲ ଯିବା ଆସିବା କରୁଛନ୍ତି ପିଲାମାନେ, ସ୍କୁଲ ୟୁନିଫର୍ମ ଡ୍ରେସ୍ ବି ଓଦା କାଦ ହେଇଯାଉଛି। ତାପରେ ଗୋଟେ ମେଡିକାଲ ଯିବା ପାଇଁ ଗୋଟେ ଅଟୋଟେ ନେଇକି ଗଲେ ବି ସେ ଅଟୋଟେ ପେସେଣ୍ଟ ବି ନେଇକି ଯାଇ ହେଉନି। ସମସ୍ତଙ୍କ ଉପରସ୍ଥ ଅଧିକାରୀ ସମସ୍ତଙ୍କୁ କୁହାଯାଉଛି। ମୁଁ ଗୋଟେ +3 ଛାତ୍ର, ବର୍ଷା ଦିନ ହେଲା ମାତ୍ରେ ଆମେ ସ୍କୁଲ କଲେଜ ଯିବା ବନ୍ଦ ହେଇଯାଉଛି, ଯିବା ଆସିବାରେ ବହୁତ ଅସୁବିଧା ସମ୍ମୁଖୀନ କରୁଛୁ। ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି, ମନ୍ଦିର ଯିବା ପାଇଁ ବି ଅସୁବିଧା ହେଉଛନ୍ତି, ଲୋକ ଚାଲିକି ଯାଉଛନ୍ତି, ବାଇକ୍ରେ ଯିବା ସବୁ ଡରୁଛନ୍ତି, ପଡ଼ିଯିବେ ବୋଲି କିନା ଛୁଆପିଲା ନେଇକି ଯାଇପାରୁନାହାନ୍ତି। ଆଉ ସ୍କୁଲ ଗଲାବେଳେ ତ ଛୁଆମାନେ ତ ବହୁତ ଅସୁବିଧା ପାଉଛନ୍ତି, କାଦ ଫାଦ ହେଇକିନା ଯାଉଛନ୍, ମେଡିକାଲ ଫେଡିକାଲ ଯିବା ପାଇଁ ଅସୁବିଧା। ଏମିତିକି ଆମ୍ବୁଲାନ୍ସ ବାଲା ଆସିଲେ ବି ସେମାନେ ମନା କରୁଛନ୍ତି, ଅଟୋଟେ ହଜାର ଟଙ୍କା ଦେବା ପାଇଁ କହିଲେ ବି ସେମାନେ ମନା କରୁଛନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ। ଏଇ ରାସ୍ତା ଦେଇକି କମ୍ ସେ କମ୍ 4-5 ଗାଁର ଛୁଆମାନେ ସ୍କୁଲ ଯାଉଛନ୍ତି, ଟିଚର ଗୁଡ଼ାକ ଯାଉଛନ୍ତି, ଯାତାୟାତ ପାଇଁ ବହୁତ ଅସୁବିଧା। କମ୍ପଲା ପଞ୍ଚାୟତ ଠାରୁ ଦେଉଳି ଗ୍ରାମ ପର୍ଯ୍ୟନ୍ତ ରାସ୍ତା ନଥିବାରୁ ତିନି ଗ୍ରାମର ପିଲା ସ୍କୁଲ ଯିବା ବେଳେ ବହୁ ଅସୁବିଧାରେ ପଡୁଛନ୍ତି। ବର୍ଷା ଦିନେ ଗାଁକୁ ଆମ୍ବୁଲାନ୍ସ ଆସିପାରୁନାହିଁ, ଫଳରେ ରୋଗୀଙ୍କୁ 3 କିଲୋମିଟର ଖଟିଆରେ ବୋହି ନେଇ ଆମ୍ବୁଲାନ୍ସ ପାଖରେ ପହଞ୍ଚିବାକୁ ହୋଇଥାଏ। ତେବେ ଏନେଇ ଆଠମଲ୍ଲିକ ବିଡିଓ ସୌଭାଗ୍ୟ ରଞ୍ଜନ ବେହେରା କହିଛନ୍ତି, ବର୍ତ୍ତମାନ ଅସ୍ଥାୟୀ ଭାବରେ ରାସ୍ତା ମରାମତି କରାଯିବ, ପରେ ଫଣ୍ଡ ଆସିଲେ ରାସ୍ତା କରାଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ରାସ୍ତା ଉପରେ ବି ପାଣି ବି ଚାଲୁଛି, ଏଥିପାଇଁ ତ ରାସ୍ତାର ଆହୁରି ରାସ୍ତା ଖରାପ ହେଇ ଦିନକୁ ଦିନ ଯାଉଛି। ଏଥିପାଇଁ କୌଣସି ନେତା ମନ୍ତ୍ରୀ ଖାଲି ଇଲେକ୍ସନ୍ ଟାଇମ୍ ଆସିଲେ ଆମକୁ ଭୋଟ୍ ଦେବା ପାଇଁ ସେମାନେ ଆସନ୍ତି, କିନ୍ତୁ ରାସ୍ତା ପାଇଁ ଆମକୁ ସବୁବେଳେ ସେମାନେ ପ୍ରତିଶ୍ରୁତି ଦେଇକି ନାମ କଥା ରଖନ୍ତି ନାହିଁ ସେମାନେ। ଆମେ ମୁଁ ଜେଇଙ୍କୁ ନିର୍ଦ୍ଦେଶ ଦେଇଛି ଯେ ସେ କାଦୁଅଟିକୁ ହଟେଇ ଏବେ ଆଟଲିଷ୍ଟ ରୋଡ଼ଟାକୁ ଗୋଟେ ମୋଟରେବୁଲ୍ କରିବା ପାଇଁ। ପରବର୍ତ୍ତୀ ସମୟରେ ଆମେ ମଧ୍ୟ ପ୍ରପୋଜାଲ୍ ଦେଇଛୁ, ଯେହେତୁ ସେମାନେ ଆସିଥିଲେ ରିସେଣ୍ଟ କଲେକ୍ଟର ସାର୍ଙ୍କ ଗ୍ରିଭିଆନ୍ସକୁ ଆସିକି ସେଟା ଦେଇଥିଲେ, ଏବଂ କଲେକ୍ଟର ସାର୍ ଆମେ କଲେକ୍ଟର ସାର୍ ଗୋଟେ ପ୍ରପୋଜାଲ୍ ଦେଇଛୁ ଫର୍ ଯେଉଁ ଗାଁ ଲୋକଙ୍କର ଡିମାଣ୍ଡ ରହିଛି ଯେ କଂକ୍ରିଟ ରାସ୍ତା କରିବା ପାଇଁ, ତାର ମଧ୍ୟ ପ୍ରପୋଜାଲ୍ ଦେଇଛୁ ଫର୍ ଫଣ୍ଡା ଲୋକେସନ୍। ତେବେ ରାଜ୍ୟର ନୂଆ ସରକାର ଦେଉଳି, କଳାଧୁନି ଓ ମହନଖଳି ଗ୍ରାମବାସୀଙ୍କ ପାଇଁ ଭଲ ରାସ୍ତାଟିଏ ନିର୍ମାଣ କରିବେ ବୋଲି ଲୋକେ ଆଶା ରଖିଛନ୍ତି। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।